ପଇତାଙ୍କ ସାନ ଜଣେ ଜାଣିପାରୁ ସରୁ ମୋ ଘର ଆଜ୍ଞା ରତଲେଇ ଆଦ୍ୟପିସି ପଞ୍ଚକଟା ରତଲେଇ ସଦର ଥାନା ଏନେ କେତେ ଧରି ବସିଥିବ ମୋର ଜଜ ମହୋଦୟ କି ରତଲେଇ ଘର ସଦର ଥାନାର ଗୁଛା ତାର ପୁଅ ଏଟା ଆପଣଙ୍କୁ ଜ୍ୱର ହଉଛି ଆଜ୍ଞା।
ମଲା ମୁଇଁ କିନ୍ତୁ ଚାକିରି କରିଛି ତିନି ମଲା ବିଲ୍ଡିଂ ଟଙ୍କା ପାଇଛି ମାରିବେ ଗୋଟେ ଭିତରେ ବାହାରି ପଡିବ ଆଉ
ଆଉ
ମନ ପାଇଲା ବର୍ତ୍ତମାନ ହସିଲ ତମେ ହସିଲ ତ ମୁଁ କହିଲି ଏଟା ଉପହାସ ଆଉ